Welcome to Mom's Recipes Magic with Ritvik। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କେଉଁ ରେସିପିଟି ଆଣିଛି। ସୋୟା ଚଙ୍କର ଗୋଟେ ଟେଷ୍ଟି ରେସିପିଟି ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରି ଗୋଟେ ପାତ୍ରରେ ଆପଣମାନେ 1 କପ୍ ପାଣି ଗରମ କରି ସେଥିରେ 200 ଗ୍ରାମ ସୋୟାବିନ୍କୁ ଏମିତି ବଏଲ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ, ଅଦା, ରସୁଣ, ଟମାଟୋକୁ ଏଇଭଳି ଭାବେ କାଟି ରଖିଛି। ସେଇଟାକୁ ଆପଣମାନେ ଏବେ ଟିକେ ସାଲୋ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ମୁଁ ରସୁଣ, ଅଦା, ତାପରେ ଆପଣମାନେ ପିଆଜ ଆଡ଼୍ କରିବେ। ପିଆଜ ଟିକେ ନରମ ହେଇଗଲା ପରେ ଆପଣମାନେ ସେଥିରେ ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ପିଆଜଟି ଏଠି ଟିକେ ନରମ ହେଇଯାଇଛି। ତାପରେ ଆପଣମାନେ ସେଥିରେ ଟମାଟୋକୁ ଆଡ଼୍ କରିବେ। ଆଡ଼୍ କରିକି ଏଇଭଳି ଭାବେ ଭାଜି ନେବେ। ତାପରେ ତାକୁ କୁଲ୍ କରିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ବଏଲ୍ କରି ନେଇଥିବା ସୋୟାବିନ୍, ସେଥିରେ ଲୁଣ, ହଳଦୀ, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବେ। ମଷ୍ଟାର୍ଡ଼ ପାଉଡ଼ର ଆଣ୍ଡ ଗରମ ମସଲା ଆଡ଼୍ କରି ତାକୁ ଭଲସେ ମ୍ୟାରିନେଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ମ୍ୟାରିନେଟ୍ କରିନେବେ। ଏବେ ଆମେ ଗୋଟେ ଆଳୁକୁ କାଟି ରଖିଥିଲି, ସେଇଟାକୁ ଆପଣମାନେ ଫ୍ରାଏ କରିନେବେ। ମଷ୍ଟାର୍ଡ଼ ଅଏଲ୍ ଏଠି ମୁଁ ଆଡ଼୍ କରିଛି। ଆଳୁ ଗୁଡ଼ିକୁ ଏଇଭଳି ଭାବେ ଭଲସେ ଫ୍ରାଏ କରିନେବେ। ସେଇ ବଳକା ତେଲରେ ସୋୟାବିନ୍କୁ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେଇଟାକୁ ଆଡ଼୍ କରି ଆପଣମାନେ ଭଲସେ ଭାଜି ନେବେ। ମୁଁ ଭାଜି ନେଇଛି। ତାପରେ ପୁଣି ସେଇ ସେମ୍ ତେଲ ଗରମ କରି ଦୁଇଟା ତେଜପତ୍ର ଆଡ଼୍ କରିବେ। ତାପରେ ତରକାରୀ ଗୋଟେ ଭଲ କଲର୍ ଆସିବା ପାଇଁ ଆପଣମାନେ half tablespoon turmeric and half tablespoon chilli powder add କରିବେ, ଯେଉଁଟାକି ଗ୍ରେଭି ରେସିପିର କଲର୍ଟାକୁ ଏନହାନ୍ସ କରିବ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିକି ତାକୁ ଟିକେ ମିକ୍ସ କରି ନେଇଛି। ତାପରେ ଆମେ ଯେଉଁ ପେଷ୍ଟ, ଅଦା, ରସୁଣ, ପିଆଜ, ଟମାଟୋର ପେଷ୍ଟଟି ବନେଇଥିଲେ, ସ୍ମୁଥ୍ ପେଷ୍ଟ, ସେଇଟା ଆଡ଼୍ କରିବେ। ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଭଲସେ କଷି ନେବେ। ଏଠି ମସଲାଟି ତେଲ ଉପରକୁ ଆସିଗଲା ପରେ ଆପଣମାନେ ମିଟ୍ ମସଲା ଆଣ୍ଡ ଧନିଆ ପାଉଡ଼ର ଆଡ଼୍ କରି 2 ଟେବଲ୍ ସ୍ପୁନ୍ ୱାଟର୍ ଆଡ଼୍ କରିବେ। ଭଲସେ ମସଲାଟିକୁ କଷି ନେବେ। ଏଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରି ନେଇଛି। ଦେଖନ୍ତୁ, ଏମିତି ମସଲା ତେଲ ଉପରେ ଆସିଲା ପରେ ଆପଣ କସ୍ତୁରୀ ମେଥି 1 ଟେବଲ୍ ସ୍ପୁନ୍ ଆଡ଼୍ କରିନେବେ। ଏଇ ଟାଇମ୍ରେ କସ୍ତୁରୀ ମେଥିଟା ଆଡ଼୍ କଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏଠି ଆପଣ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବେ, ଭାଜି ରଖିଥିବା ସୋୟାବିନ୍କୁ ଆଡ଼୍ କରିନେବେ ଏବଂ ମସଲା ସହିତ ଭଲସେ 5 ମିନିଟ୍ ପାଇଁ କଷି ନେବେ। ଦେଖନ୍ତୁ, ମୁଁ ଏଠି ମସଲାଟିକୁ ଭଲସେ କଷି ନେଇଛି। ମୋ ଷ୍ଟାଇଲରେ ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲା ସହିତ ସୋୟାବିନ୍ ଆଉ ଆଳୁ କଷି ହେଇଯାଇଛି। ଏଇ ଟାଇମ୍ରେ ଆପଣ ଆପଣ ଗ୍ରେଭି ଅନୁସାରେ, ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ୱାଟର୍ ଆଡ଼୍ କରିବେ। ୱାଟର୍ ଆଡ଼୍ କରିସାରିଲା ପରେ ଆପଣ 5 ମିନିଟ୍ ପାଇଁ ଘୋଡ଼େଇ କୁକ୍ କରିବା ପାଇଁ ଛାଡ଼ି ନେବେ। ହେଇ କୁକ୍ ହେବା ଭିତରେ ଆପଣମାନେ କ'ଣ କରିବେ? 1 ଟେବଲ୍ ସ୍ପୁନ୍ ବେସନ ନେବେ। ବେସନଟିକୁ ଗୋଟେ ଘୋଳ ପ୍ରସ୍ତୁତ କରି ଏଇ ଟାଇମ୍ରେ, ତରକାରୀ ଫୁଟିବା ଟାଇମ୍ରେ ଆଡ଼୍ କରିନେବେ। ମୁଁ ସେଇଟା ଆଡ଼୍ କରିକି ଗରମ ମସଲା ପାଉଡ଼ର ଆଡ଼୍ କରି ନେଇଛି। ଦେଖନ୍ତୁ, ଆମର ଗ୍ରେଭିଟି ମୁଁ ଏତିକି ହିଁ ରଖିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ରଖିପାରିବେ। ଦେଖନ୍ତୁ, ଗ୍ରେଭିଟି ଏଠି ଆମର ସୋୟା ଚଙ୍କ କରିଟି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ଭାବେ ବହୁତ ଭଲ ଲାଗିବ। ନିଶ୍ଚୟ ଭାବେ ଏଇଟାକୁ ଥରେ ବନେଇକି ଖାଆନ୍ତୁ। ଥରେ ବନେଇଲେ ଆପଣ ବାରମ୍ବାର ଏଇ ଷ୍ଟାଇଲରେ ହିଁ ବନେଇବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବି ଭଲ ହେଇଛି, ଟେଷ୍ଟ ହେଇଛି। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ତିଆରି କରି ଦେଖନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank you so much for watching my channel.